ଭାରତରେ ଭରସାର ମିସାଲ ଅଟେ ଡବଲ ଚେକ୍ କିପରି ଆସନ୍ତୁ ଦୁଇ ପାଉଣ୍ଡ ପଛକୁ ନେଇ ନିଜେ ଦେଖନ୍ତୁ କୌଣସି ଦିନ କବାଟ ଡବଲ ଚେକ୍ ଆଉ କୌଣସି ଦିନ ନ୍ୟୁଜ୍ କେବେ କେବେ ତ କାର ବି ହେଇଯାଏ ଡବଲ ଚେକ୍ ଏବେ ଯେଉଁ ଦେଶରେ ଭରସାର ଅର୍ଥ ହେଉଛି ଡବଲ ଚେକ୍ ସେଠାରେ ଭୋଟିଂ ପାଇଁ ଇଭିଏମ୍ର ନୂଆ ଭିଭିପ୍ୟାଟ୍ ଯାହାଫଳରେ ଆପଣ ଆପଣଙ୍କ ଭୋଟ୍ ଦେବା କ୍ଷଣି ଡବଲ ଚେକ୍ କରିପାରିବେ ଏହିପରି କିଛି ହଜାର ଆହୁରି ଚେକ୍ସ ମିଶି ତିଆରି କରନ୍ତି ଇଭିଏମ୍କୁ ଭାରତର ମିସାଲ ଇଭିଏମ୍ ମେସିନ୍ ନୁହେଁ ଏହା ଭାରତର ମିସାଲ ଅଟେ